ନମସ୍କାର, ମୁଁ ଉର୍ମିଳା, କିଚେନ୍ କୁଇନ୍ ଉର୍ମିଳା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ବହୁତ ଟେଷ୍ଟି, ଏକଦମ ନରମ ଆଉ ପୁରା ସ୍ୱାଦିଷ୍ଟ ଏକ ପ୍ରକାରର ପିଠାର ରେସିପି, ଯାହାକୁ ତିଆରି କରିବା ପାଇଁ ମାତ୍ର ଅଧଘଣ୍ଟା ସମୟ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆପଣ ଯେତେବେଳେ ଏଇ ପିଠା ବନେଇବେ ନା, ବିରିର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ, କାହିଁକି ନା ପିଠା ବହୁତ ସଫ୍ଟ ହେଇଥାଏ। ପ୍ରଥମେ ମୁଁ ଏଠି ଗୋଟେ ଗ୍ଲାସ୍ ବିରି ନେଉଛି ଆଉ ଗୋଟେ ଗ୍ଲାସ୍ ଚାଉଳ, ଆଉ ଗ୍ଲାସ୍ର ଅଧାରୁ ଆଉ ଟିକେ କମ୍ ଚାଉଳ ନେଉଛି। ମାନେ ଗୋଟେ ଗ୍ଲାସ୍ ବିରିରେ 1 1/4 କପ୍ ଚାଉଳ ନେଉଛି। ତାକୁ 4ରୁ 5 ଘଣ୍ଟା ବତୁରେଇ ଦେବା। ଚାଉଳ ବତୁରିଲା ପରେ ତାକୁ ଭଲସେ ବ୍ଲେଣ୍ଡ କରିନେବା। ଦେଖନ୍ତୁ, ବ୍ୟାଟର ଏଠି ରେଡ଼ି ହେଇଯାଇଛି। ବ୍ୟାଟରକୁ ପାଣିଆ କରିବେନି। ଏହିପରି ଭାବେ 5ରୁ 6 ଘଣ୍ଟା ହେବା ପାଇଁ ତାକୁ ରଖିଦିଅନ୍ତୁ। ଏବେ ଏଥିରେ ହାଫ୍ ଚାମଚ ଲୁଣ ପକେଇ ନେଉଛି। ଲୁଣ ପକେଇଲା ପରେ ତାକୁ ଭଲସେ ଗୋଳାଇ ନେବା। ଆମେ ଏଠି ପୁର ପ୍ରସ୍ତୁତ କରିବା, ସେଥିପାଇଁ ପ୍ରଥମେ ଗୁଡ଼କୁ ପକେଇ ନେଉଛି। ମିଠାର କମ୍ ବେଶୀ କରିପାରିବେ। ଗୁଡ଼ ଟିକେ ମେଲ୍ଟ ହେଇ ଆସିଲାଠୁ ପକେଇ ନେବା ନଡ଼ିଆ କୋରା। ତାକୁ ଭଲସେ ଗୁଡ଼ ସହିତ ମିଶାଇ ନେବା। ବର୍ତ୍ତମାନ ପକେଇ ନେଉଛି ଗୋଟେ କପ୍ ବାଦାମ ଗୁଣ୍ଡ। ବାଦାମ ଗୁଣ୍ଡ ଦେବା ଦ୍ୱାରା ଟେଷ୍ଟ ଦୁଇଗୁଣା ହୋଇଥାଏ। ପରେ ତାକୁ ଟିକେ ଭାଜି ନେବା। ଦେଖନ୍ତୁ, କଲର୍ ମଧ୍ୟ ଭଲ ଆସିଗଲାଣି। କୁଟି ରଖିଥିବା ଗୁଜୁରାତି ଓ ଗୋଲମରିଚ ଗୁଣ୍ଡକୁ ପକାଇ ନେବା। ଆଖି ଗୋଟେ ଚାମଚ ହେବ, ଯାହାଫଳରେ ଭଲ ସ୍ମେଲ୍ ଆସିବ। ଗ୍ୟାସର ଫ୍ଲେମ୍କୁ ସ୍ଲୋ ରଖି ଭାଜନ୍ତୁ। ଦେଖନ୍ତୁ, ନଡ଼ିଆ ପୁରଟି ରେଡ଼ି ହେଇଗଲା। ତାପରେ ଗୋଟେ ପ୍ଲେଟକୁ ବାହାର କରିନେବା। ଆମେ ଗୋଟେ ପାନ୍ ବସେଇ ନେଇଛି। ସେଥିରେ ଗୋଟେ ଷ୍ଟାଣ୍ଡ ରଖିନେବା ଓ ସେଥିରେ ପାଣି ଦେବା, ଯେପରି ପାଣି ଷ୍ଟାଣ୍ଡ ତଳକୁ ପାଣି ରହିବ ଓ ତାକୁ ଫୁଟିବାକୁ ଦେବା। ଏବେ ଏଇ ଗିନାରେ ବନାଇବା, ସେଥିପାଇଁ ଗିନାରେ ତେଲ ପକାଇ ତାକୁ ସ୍ପ୍ରେଡ୍ କରିନେଉଛି। ତେଲ ବଦଳରେ ଘିଅ ନେଇପାରିବେ। Just 2 or 3 spoon batter ଦେବା। ଏବେ ଏଥିରେ ପୁର ଅଧିକ ଦେବା। ପୁର ଟିକେ ଅଧିକ ଦେବା ଦ୍ୱାରା ଏହା ଅଧିକ ଟେଷ୍ଟ ଲାଗିଥାଏ। ଏଥର ୟାକୁ କଭର କରିନେବା। କଭର କରିସାରିଲା ପରେ ତାକୁ ଟିକେ ଟ୍ୟାପ୍ କରିଦେବା। ଦେଖନ୍ତୁ, ପାଣି ଏଠି ଫୁଟି ଆସିଲାଣି। ଏବେ ଗିନା ଗୁଡ଼ିକୁ ସେଥିରେ ଥୋଇ ନେବା। ତ ଏଇଟାକୁ ଏବେ ଅଧଘଣ୍ଟା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମରେ କଭର ଦେଇ କୁକ୍ କରନ୍ତୁ। ଅଧଘଣ୍ଟା ହେଇସାରିଲାଣି। ଲିଡ୍ ଏବେ ଓପନ୍ କରୁଛି। ଗୋଟେ ଟୁଥପିକ୍ ସାହାଯ୍ୟରେ ଚେକ୍ କରିନେବା। ଆଉ ଦେଖନ୍ତୁ, ପିଠା କିପରି ସୁନ୍ଦର ଭାବେ ଫୁଲିଛି। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରି 10 ମିନିଟ୍ ପାଇଁ ଥଣ୍ଡା ହେବାକୁ ତାକୁ ଛାଡ଼ିଦେବା। ଆପଣମାନେ ଛୁରୀ କିମ୍ବା ଚାମଚ ସାହାଯ୍ୟରେ ଚାରିପଟୁ ଟିକେ ଅନମୋଲ୍ଡ କରିଦିଅନ୍ତୁ। ତାପରେ ପ୍ଲେଟ୍ ଉପରେ ଥୋଇ ତାକୁ ଟିକେ ଟ୍ୟାପ୍ କରିଦିଅନ୍ତୁ, ଯାହାଫଳରେ ତାହା ଶୀଘ୍ର ବାହାରିଯିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏକଦମ ସଫ୍ଟ ବନିଛି। ଗୋଟେ ଛୁରୀ ସାହାଯ୍ୟରେ ତାକୁ କାଟି ନେବା। ଭିତରେ ଦେଇଥିବା ପୁର ମଧ୍ୟ ଏକଦମ ପରଫେକ୍ଟଲି ରହିଛି, ତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଘରେ ଏହାକୁ ଥରେ ଟ୍ରାଏ କରିବେ। ବଡ଼ମାନେ କୁଆଡ଼େ ଯାଉଥିଲେ ଟିଫିନରେ ନେଇପାରିବେ, ତ ପୂଜା ପର୍ବରେ ମଧ୍ୟ ବନେଇ ଖାଇପାରିବେ। ଯଦି ରେସିପିଟି ଭଲ ଲାଗେ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଲାଇକ୍ ଟିକିଏ କରିଦେବେ। Thank you.